नमस्कार अर्गसर स्वतंत्र उपस्थापना को स्वागत करछु विकास आज बसिब केन्द्र कैबिनेट रो गुरुत्वपूर्ण बैठक देशर महामारी कोरोना रो द्वितीय लहरी मध्य रे बिगुड़ुथबा परिस्थिति रो समीक्षा पई बसिब केन्द्र कैबिनेट रो एही गुरुत्वपूर्ण बैठक आज दिन 11 तारे एही बैठक आरंभ हेबा को जाउथबा बेले यार अध्यक्षता करिवे प्रधानमंत्री नरेन्द्र मोदी देशर संक्रमण वृद्धि मध्य रे क्रमागत बैठक करछुंती प्रधानमंत्री तबे बुधवार मध्य एक बैठक रे बड़ निष्पत्ति नेथिले सरकार एही बैठक रे ऑक्सीजन प्लांट को नै करा जायथला बड़ घोषणा देशर कोरोना संकट मध्य ऑक्सीजन रो घोर अभाव बड़ समस्या होई ठिया होई छि यार मध्य रे बड़ पदक्षेप नेथिले प्रधानमंत्री नरेन्द्र मोदी पीएम केयर्स फंड रु 1 लाख पोर्टेबल ऑक्सीजन कंटेनर्स किणबा को मंजूरी देथिले प्रधानमंत्री नरेन्द्र मोदी किंतु आज बसिब केन्द्र कैबिनेट रो गुरुत्वपूर्ण बैठक बैठक रे कौन होई पारे बड़ निष्पत्ति एने के आमे आलोचना करबा मो सहित मोर सहयोगी गगन विश्वाल जोड़ी जाइछन्ती गगन देखिबा जदि केन्द्र बड़ प्रस्तुति करुची कोरोना मुकाबला पाई कि एवं बैठक पर बैठक बसुची मुख्यमंत्री मानक सहित आलोचना होउची सेपटे विदेशर मध्य साहाज्यर सुओ छुटुची एपटे आज एक कैबिनेट बैठक बसिबो जेउथिरे केन्द्र कैबिनेट रो बड़ बड़ मंत्री माने शामिल हेबे विभिन्न विभाग रो ऑफिसर माने मध्य हुए तो शामिल होई पारंती कोन रहिछ अधिक अपडेट गगन ଅଧ୍ୟକ୍ଷତାରେ ଯାହା ଇନଫର୍ମେସନ ରହୁଛି 11ଟାରେ ବୈଠକ ହେବ ତେଣୁ ନିଶ୍ଚିତ ଆମେ ଏହାକୁ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ କହିପାରିବା କାହିଁକି ଏଥିରେ କେବଳ କ୍ୟାବିନେଟ ମନ୍ତ୍ରୀମାନେ ରହୁନାହାନ୍ତି ଯୋଉ ରହିଛନ୍ତି ରାଜ୍ୟ ମନ୍ତ୍ରୀ ବା ସ୍ୱତନ୍ତ୍ର ସ୍ୱାଧୀନ ଦାୟିତ୍ୱ ଥିବା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଆମେ କହିପାରିବା ସବୁ ମନ୍ତ୍ରୀ ଆଜି ଏ ବୈଠକରେ ଉପସ୍ଥିତ ରହିବେ ଏବଂ ଇଏ ହଉଛି ପ୍ରଥମ ଏପରି ବୈଠକ ଫାର୍ଷ୍ଟ ୱେବ୍ ଯେତେବେଳେ ଆସିଥିଲା ଭାରତ ପକ୍ଷରୁ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ଏଭଳି ଅନେକ ବୈଠକ ପ୍ରଧାନମନ୍ତ୍ରୀ କରିଥିଲେ ସବୁ ବର୍ଗର ମନ୍ତ୍ରୀଙ୍କୁ ନେଇକି ତେଣୁ ଇଏ ଦ୍ୱିତୀୟ ଲହରର ପ୍ରଥମ ବୈଠକ ଯୋଉଥିରେ କି ସବୁ ବିଭାଗର ମନ୍ତ୍ରୀ କାହିଁକିନା କ୍ୟାବିନେଟ ବୈଠକ ଯେତେବେଳେ ହୁଏ ବିକାଶ ସେତେବେଳେ କେବଳ କ୍ୟାବିନେଟ ମନ୍ତ୍ରୀମାନେ ଉପସ୍ଥିତ ରୁହନ୍ତି କିନ୍ତୁ ଆଜି ଯୋଉ ବୈଠକ ହେବ ଭର୍ଚୁଆଲ ମୋଡରେ ବୈଠକ ଡକାଯାଇଛି କିନ୍ତୁ ବିଭାଗୀୟ ସବୁ ବିଭାଗର ମନ୍ତ୍ରୀଙ୍କୁ ଏଥିରେ ଡକାଯାଇଛି ଏବଂ ସବୁ ବିଭାଗର ମନ୍ତ୍ରୀ ସାମିଲ ହେବେ ଖାସ କରି ମୁଖ୍ୟତଃ କେତେ ଗୁଡିଏ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗ ଗୁଡିକ ବର୍ତ୍ତମାନ ଚର୍ଚ୍ଚା ହଉଛି ଏହି ପ୍ରସଙ୍ଗ ଗୁଡିକ ଉପରେ ହିଁ ଆଲୋଚନା ହବ ପ୍ରଥମ କଥା ହଉଛି ସବୁ ରାଜ୍ୟର ଷ୍ଟାଟସ କମ୍ ରହିଛି ମନ୍ତ୍ରୀଙ୍କ ଠାରୁ ସର୍ବପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବେ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଓଡ଼ିଶାର ଷ୍ଟାଟସ କମ୍ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ତଥ୍ୟ ରଖିବେ ରାଜ୍ୟ ସରକାରଙ୍କ ଯୋଉ ଡିମାଣ୍ଡ ରହିଛି ତାହା କେତେ ମାତ୍ରାରେ ଫୁଲଫିଲ କରାଯାଇଛି କଣ ଗ୍ରାଉଣ୍ଡ ଲେବୁଲ ଷ୍ଟାଟସ ସେମାନଙ୍କ ପାଖରେ ରହିଛି ସେହିଭଳି ଭାବରେ ମହାରାଷ୍ଟ୍ର ଯୋଉ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ବା ବିଭିନ୍ନ ରାଜ୍ୟର ଯୋଉ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ଯେଉଁମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ସେମାନଙ୍କଠୁ ହିଁ ଷ୍ଟାଟସ ନେବେ ଏବଂ ଖାସ କରି ଯେହେତୁ ଭ୍ୟାକ୍ସିନେସନ ପ୍ରକ୍ରିୟା ଯୋଉ 18 ବର୍ଷରୁ ଯୋଉ ଅଧିକ ଯୁବବର୍ଗ ରହିଛନ୍ତି ସେମାନଙ୍କୁ ନେଇକି ବର୍ତ୍ତମାନ ଭ୍ୟାକ୍ସିନେସନ ଆରମ୍ଭ ହବ ତେଣୁ ତାକୁ ନେଇକି କଣ ରାଜ୍ୟର ପ୍ରିପାରେସନ ରହିଛି ରାଜ୍ୟ କଣ ଆଉ କେନ୍ଦ୍ରୀୟ ସହାୟତା ଅଧିକ ଆବଶ୍ୟକ କରୁଛନ୍ତି ସେମାନଙ୍କର ଭୂମିକା କଣ ରହିଛି କେତେ ମାତ୍ରାରେ ସେମାନେ ରାଜ୍ୟ ସରକାରଙ୍କ ସହିତ ଜଡିତ ହେଇକି ରହିଛନ୍ତି ଇଏ ସମସ୍ତ କଥା ସର୍ବପ୍ରଥମେ ଆଲୋଚନା ହେବ ବୋଲି ଯାହା ଆମ ପାଖରେ ରିପୋର୍ଟ ରହିଛି ଦ୍ୱିତୀୟ କଥା ହଉଛି ଦେଖିବେ ଗୋଟେ ସପ୍ତାହ ଧରି ପ୍ରଧାନମନ୍ତ୍ରୀଙ୍କ ଯୋଉ ଲଗାତାର ମାରାଥନ ବୈଠକ ଆମେ କହିପାରିବା କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ମହାମନ୍ଥନ ବୈଠକ ଜାରି ରହିଛି ଗୋଟେ ସପ୍ତାହ ଧରି ବିଭିନ୍ନ ବର୍ଗ ଡକ୍ଟର କୁହନ୍ତୁ ସାଇଣ୍ଟିଷ୍ଟ କୁହନ୍ତୁ ମନ୍ତ୍ରିମଣ୍ଡଳ କୁହନ୍ତୁ ବିଦେଶର ରାଷ୍ଟ୍ରପତି ହୁଅନ୍ତୁ ବିଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଏମ୍ଏସ୍ସିର ଆମ୍ବାସଡର ଗୁଡିକୁ ହୁଅନ୍ତୁ କମିଶନର ହୁଅନ୍ତୁ ଏମିତି କୌଣସି ବର୍ଗର ବ୍ୟକ୍ତି ନାହାନ୍ତି ଯାହାକୁ ପ୍ରଧାନମନ୍ତ୍ରୀ ଟଚ୍ କରିନାହାନ୍ତି ବା ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଯେଉଁଭଳି ଭାବରେ ଆଜି ଆମେରିକାରୁ ପ୍ରଥମ ଯୋଉ ଏମର୍ଜେନ୍ସି ସେମାନେ ଯୋଉ ଆଲୋଚନା କରିଥିଲେ ଡୋଭାଲଙ୍କ ସହିତ ଆଜି ତାର ପ୍ରଥମ ଫ୍ଲାଇଟ ଯଦି କହିବେ ଦିଲ୍ଲୀରେ ଲ୍ୟାଣ୍ଡ କରିସାରିଛି ବିକାଶ ଅନେକ ଗୁଡିଏ ଆବଶ୍ୟକୀୟ ସାମଗ୍ରୀ ଆସିଛି ପିପି କିଟ୍ ଠାରୁ ଆରମ୍ଭ କରିକି ଭ୍ୟାକ୍ସିନେସନ ପାଇଁ କଞ୍ଚାମାଲ ଅକ୍ସିଜେନ ଅନେକ ଗୁଡିଏ ଏମିତି ଆବଶ୍ୟକ ସାମଗ୍ରୀ ରହିଛି ଯୋଉଟା କି ଭାରତର ବର୍ତ୍ତମାନ ଯୋଉ କରୋନାର ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ସହାୟକ ହେବ ଆଶା କରାଯାଉଛି ଗୋଟେ ସପ୍ତାହ ମଧ୍ୟରେ ଆହୁରି ଅନେକ ଗୁଡିଏ ଫ୍ଲାଇଟ୍ ସେଠାରୁ ଟେକ୍ ଓଭର କରିବ ଏବଂ ଭାରତରେ ମଧ୍ୟ ପହଞ୍ଚିବ ଦୁଇ ଦେଶ ମଧ୍ୟରେ ଯୋଉ 70 ବର୍ଷ ଧରି ଯୋଉ ସମ୍ପର୍କ ଜାରି ରହିଛି ତାକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଅଣ୍ଟା ଭେଟା ଯାଇଥିଲା ଯୋଉ ତା ବର୍ତ୍ତମାନ ସକ୍ସେସ ହେଇଛି ସେହିଭଳି ଭାବରେ ଅନେକ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ଭାରତ ଆଉ କଣ ଷ୍ଟେପ୍ ନେଇପାରେ ମନ୍ତ୍ରୀମାନଙ୍କ ଠାରୁ ନିଶ୍ଚିତ ଭାବେ ଆଉ କିଛି ସଜେସନ ମଧ୍ୟ ପ୍ରଧାନମନ୍ତ୍ରୀ ନେଇପାରନ୍ତି ଆଉ କଣ କରାଗଲେ ବର୍ତ୍ତମାନ ମୁକାବିଲା ସହିତ ଭାରତ ଭଲ ଭାବେ ଲଢି ପାରିବ ଗଗନ ବଡ଼ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉଛି ଏଠି ଭାରତର ବିଦେଶ ନୀତି କଥା ନେଇକି ଅନେକ ଦିନ ହେଲା ଚର୍ଚ୍ଚା କରାଯାଉଥିଲା ଯେ ସେକେଣ୍ଡ ୱେଭ୍ ହେଲା ଏଠି କ'ଣ
କରାଯାଇପାରିବ? ବିଦେଶ ରାଷ୍ଟ୍ର ଏଥିରେ କ'ଣ ସହାୟତା କରିପାରିବ? ଖାସ କରିକି ଆମେରିକାରେ ଯେଉଁ ଶାସନ ପରିବର୍ତ୍ତନ ହେଲା, ଟ୍ରମ୍ପଙ୍କ ସହିତ ଭଲ ସମ୍ପର୍କ ଥିଲା ଭାରତର, ତାପରେ ବାଇଡେନ୍ ପ୍ରଶାସନ ଆସିଲା, ବାଇଡେନ୍ ପ୍ରଶାସନ 100 ଦିନର ଶାସନ ଭିତରେ ଭାରତ ସହିତ ପ୍ରଥମରୁ ଏତେଟା ଭଲ ସମ୍ପର୍କ ନଥିବା କଥା କୁହାଯାଉଥିଲା, କାରଣ ଅନେକ ଗୁଡ଼ିଏ ବ୍ୟାନ୍ ଲାଗିଥିଲା ଭାରତକୁ, ଆମେରିକା ଏହାର ଫାଷ୍ଟ ଆମେରିକା ପଲିସି ଆଣିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଗଗନ, ତେବେ ଆମେରିକା ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଛି, ଏବଂ ଏକ ସପ୍ତାହ ମଧ୍ୟରେ ଆମେରିକା ତିନିଥର ଭାରତକୁ ଅକ୍ସିଜେନ୍ ସପ୍ଲାଇ ଦେଲାଣି, ଏବଂ ଯାହା କୁହାଯାଉଛି ଯେ ବିଦେଶରୁ 30ରୁ ଅଧିକ ଦେଶ, ପାଖାପାଖି 40 ଦେଶ ଭାରତକୁ ସହାୟତା ପାଇଁକି ଆଗେଇ ଆସିଛନ୍ତି। କ'ଣ କହିପାରିବା ଗୋଟେ ପ୍ରକାର ଯେ ଭାରତର, ଖାସ କରି ମୋଦିଙ୍କର ବିଦେଶ ନୀତି ସଫଳ ହୋଇଛି? ଗଗନ ଦେଖ, ନିଶ୍ଚିତ ଭାବେ 2014 ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ଯୋଉ 7-8 ବର୍ଷର ସରକାର ରହିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବେ ଭାରତର ଯୋଉ ପୂର୍ବରୁ ଯୋଉ ଷ୍ଟ୍ରାଟେଜି ଥିଲା ଫରେନ୍ ପଲିସିକୁ ନେଇକି, ବିଦେଶକୁ ନେଇକି, ତା ନିଶ୍ଚିତ ଭାବେ ବହୁତ ଚେଞ୍ଜେସ୍ ହେଇଛି। ପ୍ରଧାନମନ୍ତ୍ରୀ ଅନେକ ବିଦେଶ ଗସ୍ତ କରିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ କରୋନା ମହାମାରୀ ଲଢେଇକୁ ନେଇକି, ଏଭଳି ଏକ ବର୍ତ୍ତମାନ ମହାମାରୀ କୌଣସି ଦେଶ ବିକାଶ ୟାକୁ ଏକାକି ଲଢେଇ ପାରୁନାହିଁ। ଆମେ ଅନେକ ଗୁଡିଏ ନଜିର ରହିଛି, ଭାରତ ଅନେକ ରାଜ୍ୟ ପାଇଁ ସଞ୍ଜୀବନୀ ସାଜିଥିଲା, ଯେତେବେଳେ ହାଇଡ୍ରୋକ୍ଲୋରୋକ୍ୱିନ୍ ଅଭାବ ସବୁ ରାଷ୍ଟ୍ରରେ ସଟେଜ୍ ପଡିଥିଲା, ଖାସ କରି ଆମେରିକା ଯେତେବେଳେ ୟା ପୂର୍ବରୁ ଯଦି କହିବେ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଥିଲା, ସେମାନେ ଯେତେବେଳେ ଲିଡ୍ କରିଥିଲେ ଭାରତକୁ, ଭାରତ ସେତେବେଳେ ଆଗେଇ ଆସିଥିଲା ଏବଂ ଭାରତ ସପ୍ଲାଏ କରିଥିଲା। ଦ୍ୱିତୀୟ, ଯେତେବେଳେ ଟୀକା କଥା ଆସିଲା, ଟୀକା ଯେତେବେଳେ ଉତ୍ପାଦନ କରାଗଲା ଭାରତର, କୋଭିସିଲ୍ଡ ହଉ କୋଭାକ୍ସିନ୍ ହଉ, ଭାରତ ନିଜ ଦେଶ ବାଦ ମଧ୍ୟ ଅନେକ ଗୁଡିଏ ଦେଶକୁ ସପ୍ଲାଏ କରିଥିଲା। ସେ ନିଶ୍ଚିତ ଭାବେ ସେ ସମସ୍ତ ଇନପୁଟ ଯୋଉମାନେ ରହିଛନ୍ତି ପ୍ରବାସୀ ଆମେରିକୀୟ ମାନେ ରହିଛନ୍ତି, ଏବଂ ଯୋଉ ବାଇଡେନ୍ ସରକାର ଆସିଲା, ସେ ବାଇଡେନ୍ଙ୍କ ସରକାରରେ ମଧ୍ୟ 6-7 ଜଣ ରହିଛନ୍ତି ପ୍ରବାସୀ ଭାରତୀୟ କୁହନ୍ତୁ, ସେମାନେ ମଧ୍ୟ ସାମିଲ ହେଇଛନ୍ତି ବାଇଡେନ୍ଙ୍କ ମନ୍ତ୍ରିମଣ୍ଡଳରେ। ତ ନିଶ୍ଚିତ ଭାବେ ବାଇଡେନ୍ର ଯୋଉ ପ୍ରଶାସନ ରହିଛି, ତାଙ୍କର କମଲା ହାରିସ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଭାରତକୁ ପ୍ରାଥମିକତା ଦିଆଯିବ, ଯେକୌଣସି ପ୍ରକାର ସାହାଯ୍ୟ ଦରକାର। ଗଗନ ନିଶ୍ଚିତ ନିଶ୍ଚିତ, ଯୋଉମାନଙ୍କର ଇଣ୍ଡିଆ ପ୍ରତି ସିମ୍ପାଥି ରହିଛି, ଇଣ୍ଡିଆର ଇଣ୍ଡିଆ ଯୋଉଭଳି ଭାବେ, ଭାରତ ଯୋଉଭଳି ଭାବେ ବିଦେଶ ରାଷ୍ଟ୍ର ଗୁଡିକୁ ସହାୟତାର ହାତ ବଢେଇଥିଲା, ନିଶ୍ଚିତ ଭାବେ ତାର ଅନୁରୂପ ପ୍ରତିଫଳନ ମିଳିଛି। ଏବଂ ଖାସ କରି ନିଶ୍ଚିତ ଭାବେ ବିକାଶ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁଭଳି ଭାବେ ଅଜିତ ଡୋଭାଲ ଷ୍ଟ୍ରାଟେଜି ନେଲେ, ଯିଏ ନିଶ୍ଚିତ ଭାବେ ଯେତେବେଳେ ତାଙ୍କର ଡିସ୍କସନ ହେଲା, ସେ ନିଶ୍ଚିତ ଭାବେ ସେଇ ସବୁ କଥାକୁ ଉଲ୍ଲେଖ କରିଥିବେ ଯେ ଇଣ୍ଡିଆ କୋନ୍ ଷ୍ଟ୍ରାଟେଜି ନେଇଥିଲା ପୂର୍ବରୁ, ବର୍ତ୍ତମାନ ଏଭଳି କିଛି ସିଚୁଏସନ ଆମର ସୃଷ୍ଟି ହେଇଛି, ତେଣୁ ନିଶ୍ଚିତ ଭାବେ ଆମର ଏଇ ଜିନିଷ ନିଡ୍ ଅଛି, ତେଣୁ ନିଶ୍ଚିତ ଭାବେ କୋପରେସନ ମାଗିଛନ୍ତି ଡୋଭାଲ, ଏବଂ ଯାହାଫଳରେ କୂଟନୈତିକ ସଫଳତା ମିଳିଛି। ଏବଂ ଆଉ ଗୋଟେ ମଧ୍ୟ କଥା ହେଇପାରେ ଯେ ରଷିଆ ହଉ, ଜାପାନ ହଉ, ବ୍ରିଟେନ ହଉ, ଅନେକ ଗୁଡିଏ ଯୋଉ ବିଦେଶୀ ରାଷ୍ଟ୍ର ରହିଛନ୍ତି ଯୋଉମାନେ କମ୍ ପାୱାରଫୁଲ ବୋଲି କୁହାଯାଇପାରେ ଆମେରିକାକୁ, ସେମାନେ ଯେତେବେଳେ ସହାୟତାର ହାତ ବଢେଇଲେ, ନିଶ୍ଚିତ ଭାବେ ଗୋଟେ ଏତେ ଶକ୍ତିଶାଳୀ ରାଷ୍ଟ୍ର ହେଇକି, ଏବଂ ଦେଖିବେ ପ୍ରବାସୀ ହିସାବରେ ଭାରତୀୟଙ୍କ ସଂଖ୍ୟା ମଧ୍ୟ ଆମେରିକାରେ କମ୍ ନୁହେଁ, ଅନେକ ଗୁଡିଏ ପ୍ରବାସୀ ସିଧାସଳଖ ଯେତେବେଳେ ଭାରତ ସରକାରଙ୍କ ହାତ ବଢେଇଲେ, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ମେଣ୍ଟାଲି ହଉ, ଫିଜିକାଲି ହଉ, ବିଭିନ୍ନ ସ୍ତରରେ କୂଟନୈତିକ ଯୋଉ ବିଜୟ ହେଇଛି ଭାରତର, ତା ନିଶ୍ଚିତ ଭାବେ ଆଜି ପ୍ରଥମ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି ଭାରତର, ନିଶ୍ଚିତ ଭାବେ ଆଗାମୀ ଦିନରେ ଖାସ କରି ସିରମ ଇନଷ୍ଟିଚ୍ୟୁଟର ଯିଏ ଡିରେକ୍ଟର ରହିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ମୁଁ ଗୋଟେ ଧନ୍ୟବାଦ ଦେବି, ସିଏ ଯେଭଳି ଭାବେ ଟ୍ୱିଟ୍ କଲେ ଏବଂ ଆମେରିକା ଯୋଉ ବେରିକେଡ୍ ତିଆରି କରିଥିଲା କଞ୍ଚାମାଲକୁ ନେଇକି, ତାକୁ ହଟେଇ ଦେବା ପାଇଁ ସେ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ସର୍ବପ୍ରଥମେ ଟ୍ୱିଟ୍ କରିଥିଲେ, ଏବଂ ୟାକୁ ବିଚାରକୁ ନେଇକି ଯୋଉ ଫରେନ୍ ମନ୍ତ୍ରାଳୟ ରହିଛନ୍ତି, ଆମର ବିଦେଶ ମନ୍ତ୍ରାଳୟ ରହିଛନ୍ତି, ବିଦେଶ ମନ୍ତ୍ରାଳୟ ସେକ୍ରେଟାରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନିଜେ କିଛି ଆଡଭାଇସ୍ କରିଛନ୍ତି ଅଜିତ ଡୋଭାଲଙ୍କୁ, ଅଜିତ ଡୋଭାଲ ନିଜେ ଆସିଲେ ଏବଂ ଆଲୋଚନା କଲେ, ତାର ସଫଳତା ଆଜି ଦେଖିବାକୁ ମିଳୁଛି। ଅନେକ ଗୁଡିଏ ରାଷ୍ଟ୍ର ରହିଛନ୍ତି ବିନା ଆଲୋଚନାରେ ମଧ୍ୟ ନିଜ ଆଡୁ ସ୍ୱତଃପ୍ରବୃତ ଭାବେ ଭାରତକୁ ସହାୟତା କରିବେ ବୋଲି ଆଗେଇ ଆସୁଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ବିଦେଶ ପଲିସି ଆମର ଥିଲା, ତା କେତେ ଆଜି ସଫଳ ହେଇଛି। ଦ୍ୱିତୀୟ କଥା ହଉଛି ଆଜିର ଯୋଉ ବୈଠକ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ କରୁଛି, କାହିଁକି ନା ଅନେକ ରାଜ୍ୟର ଏବେ ବି ଡିମାଣ୍ଡ ରହିଛି 2ଟି ଯାକ ଭ୍ୟାକ୍ସିନ, ଯୋଉ କୋଭାକ୍ସିନ କୁହନ୍ତୁ ବା କୋଭିସିଲ୍ଡ କୁହନ୍ତୁ, 2ଟି ଯାକର ଯଦି କହିବେ ରେଟ୍ ଯୋଉ ଫିକ୍ସେସନ ହେଇଥିଲା ପୂର୍ବରୁ, ତା ହ୍ରାସ ହେଇସାରିଛି, ତେଣୁ ୟା ଉପରେ ଆଉ କେନ୍ଦ୍ର କଣ କରିପାରେ ବା କେନ୍ଦ୍ର ସରକାରଙ୍କ ଗଗନ ୟାପରେ କେନ୍ଦ୍ର କଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ରହିବ ଫୋକସ। କିନ୍ତୁ ଗଗନ ଯଦି କହିବା କ୍ୟାବିନେଟ୍ ମିଟିଂ କଥା, ଗତ ବର୍ଷ ଯେତେବେଳେ କରୋନା ମୁକାବିଲା ଭାରତ କରିଥିଲା, ସେତେବେଳେ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଥିଲା, ଆତ୍ମନିର୍ଭର ଭାରତ ଆସିଥିଲା, ପ୍ରବାସୀଙ୍କ ପାଇଁ କି ବଡ଼ ପ୍ୟାକେଜ ଆସିଥିଲା, ଶ୍ରମିକମାନଙ୍କ ପାଇଁ ମଧ୍ୟ ବଡ଼ ପ୍ୟାକେଜ ଆସିଥିଲା, ଏବଂ ରୋଜଗାର ଦେବା ପାଇଁ କି ଅର୍ଥନୀତି ସୁଧାରିବା ପାଇଁ ବଡ଼ ପ୍ରୟାସ କରିଥିଲା। ବର୍ତ୍ତମାନ ମଧ୍ୟ ସେହିପରି ଏକ ପରିସ୍ଥିତି ସାମ୍ନାକୁ ଆସୁଛି। ଗଗନ କହିପାରିବା ଆମେ ଯେ ଆତ୍ମନିର୍ଭର ଭାରତ ଭଳି କିଛି ବଡ଼ ଘୋଷଣା ହୋଇପାରେ, ଲୋକମାନେ ଯେଉଁ ଦିନମଜୁରିଆ ଅଛନ୍ତି ଅର୍ଥନୀତିକୁ ସୁଧାରିବା ପାଇଁ କିଛି ବଡ଼ ଘୋଷଣା ହୋଇପାରେ କ୍ୟାବିନେଟରେ? ସବୁ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଏବଂ ଦେଶ ଉଦ୍ଦେଶ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜର ବାର୍ତ୍ତା ରଖିଥିଲେ, ତା ସ୍ପଷ୍ଟ କରିଥିଲେ
ଯେ କୌଣସି ମତେ ବର୍ତ୍ତମାନ ଲକଡାଉନ କୁ ପ୍ରାୟୋରିଟି ଦବା ଉଚିତ ନୁହେଁ। କାହିଁକି ନା ଦେଖିବେ ପୂର୍ବତର ଯେତେବେଳେ ଲକଡାଉନ ହେଇଥିଲା ତା ଭାରତ ବହୁତ ସଂଖ୍ୟା ଥିଲା, ବର୍ତ୍ତମାନ ଦେଖିବେ 3,86,000 ଅଧିକ କେସେସ ବର୍ତ୍ତମାନ ଆସିଲାଣି ପର ଡେ ହିସାବରେ। ସେଇ ଅନୁସାରେ ରିକଭରି ରେଟ ମଧ୍ୟ ହଉଛି, 2,97,000 ଗତକାଲି ଡିସଚାର୍ଜ ହେଇଛନ୍ତି ରିକଭରି କରିକି। ତେଣୁ ଯେ ମାତ୍ରାରେ ସଂଖ୍ୟା ଆମର ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି ବିକାଶ, ସେଇ ଅନୁସାରେ ଲୋକ ରିକଭର ମଧ୍ୟ କରୁଛନ୍ତି। ଟାଇମ ଲାଗିବ, କିନ୍ତୁ ଯେଉଁଭଳି ଭାବରେ ପୂର୍ବତର ସ୍ଥିତି ଥିଲା ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷ ଲକଡାଉନ ହେଇଯାଇଥିଲା, ତେଣୁ ସେଠି ଆର୍ଥିକ ପ୍ୟାକେଜର ଆବଶ୍ୟକତା ପଡୁଥିଲା ଖାସ କରି ଗରିବ ଲୋକଙ୍କ ପାଇଁ। କାହିଁକି ନା ବର୍ଷେ ଭିତରେ ସିଚୁଏସନ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଛି, ଅନେକ ରାଜ୍ୟର ଯୋଉ ପ୍ରବାସୀ ଶ୍ରମିକ ଫେରି ଆସିଲେ ସେମାନେ ଘରେ ଯୋଉ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ନାରା ଦେଇଥିଲେ, ଅନେକ ଉଦାହରଣ ରହିଛି, ଅନେକ ନଜିର ରହିଛି, କୁଟୀର ଶିଳ୍ପ ଠାରୁ ଆରମ୍ଭ କରିକି ପଥର ମୂର୍ତ୍ତି କାମ ଠାରୁ ଆରମ୍ଭ କରିକି ମାଟି ଶିଳ୍ପ ପର୍ଯ୍ୟନ୍ତ ଯୋଉଗୁଡିକ ଗାଁ ଗହଳିରେ ବୁଡିବାକୁ ବସିଥିଲା ତା ଆଉ ଥରେ ଯଦି କହିବେ ଉଜ୍ଜୀବିତ ହେଇଛି। ଗାଁ ଗହଳିର ଲୋକମାନେ ସେତିକି ମାତ୍ରାରେ ନିଜକୁ ସନ୍ତୁଳିତ କରିକି ବର୍ତ୍ତମାନ କିଭଳି ଭାବେ ଇଏ ମହାମାରୀ ସହିତ ଲଢେଇ କରିପାରିବେ ସେଥିପାଇଁ ମଧ୍ୟ ମୋଟିଭେଟ ହେଇଛନ୍ତି। ନିଶ୍ଚିତ ଭାବେ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି, ଏଥିରେ କୌଣସି ମଧ୍ୟ ସନ୍ଦେହ କରିବା ଉଚିତ ନୁହେଁ। କାହିଁକି ନା ଆପତ୍ତି ସମୟରେ ଯୋଉ ପିଏମ କେୟାର ଫଣ୍ଡ କଥା ଆମେ କହିବା, ଅନେକ ରାଜନୈତିକ ଦଳ ରହିଛନ୍ତି ଯାହାଫଳରେ ସିଧାସଳଖ ଅଙ୍ଗୁଳ ନିର୍ଦ୍ଦେଶ କରୁଥିଲେ ପୂର୍ବରୁ ପିଏମ କେୟାର ଫଣ୍ଡ କୁ ନେଇକି ତା ଅଡିଟ କାହିଁକି ହବନି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଫଣ୍ଡକୁ ଯୋଉ ଏତେ ଫଣ୍ଡ ଆସିଲା ତା କୋଉ ବାଟରେ ୟୁଜ ହେଲା, ତା ସିଧାସଳଖ ପୂର୍ବ ବୈଠକରେ ତା ଚିତ୍ର ସ୍ପଷ୍ଟ କରିଦେଲେ ଯେ ସବୁ ସିଏଚ୍ଏସି ସେଣ୍ଟରରେ ଗୋଟିଏ ଗୋଟିଏ ଅକ୍ସିଜେନ ପ୍ଲାଣ୍ଟ କରାଯିବ। ପୂର୍ବରୁ ମଧ୍ୟ ଡିକ୍ଲାର ହେଇଥିଲା ତା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇଛି, କୋଉ କୋଉ ଜାଗାରେ କାହିଁକି ହେଇନି, କାହିଁ ବ୍ୟାରିକେଡ କୋଉଠି ରହିଲା, କୋଉ ଟେଣ୍ଡର ଦିଆଯାଇଥିଲା, ସେ ସମସ୍ତ କଥା ପୂର୍ବ ବୈଠକରେ ଚିତ୍ର ସ୍ପଷ୍ଟ କରିଥିଲେ। ବୈଠକ ଉପରେ ସମସ୍ତଙ୍କ ନଜର ରହିବ, ଯଦି କରୋନା ମୁକାବିଲାରେ କୌଣସି ବଡ ପଦକ୍ଷେପ ନିଆଯାଉଛି ନିହାତି ଭାବେ ଆଜିର ବୈଠକ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ ପାଇଁକି। ଆଚ୍ଛା, ପରବର୍ତ୍ତୀ ଖବରକୁ କାମ ଦେଲା ମୋଦିଙ୍କ ବିଦେଶ ନୀତି। ମହାମାରୀ ଲଢ଼େଇରେ ବିଶ୍ୱ ଦେଇଛି ଏବେ ଭାରତର ସାଥ, ବିଦେଶରୁ ପୁଣି ଆସିଲା ମେଡିକାଲ ଅକ୍ସିଜେନ ସପ୍ଲାଇ, ୟୁରୋପିଆନ ୟୁନିୟନ ପଠାଇଛି ଅକ୍ସିଜେନ, ଆମେରିକାରୁ ବି ଆସିଲା ପୁଣି ସହାୟତା, ଆଇଲାଣ୍ଡରୁ ଆସି ପହଞ୍ଚିଛି ଅକ୍ସିଜେନ ସରଞ୍ଜାମ। ସେକେଣ୍ଡ ୱେଭ୍ କରୋନା ମୁକାବିଲା ପାଇଁ ଭାରତକୁ ଏବେ 40 ଦେଶରୁ ଆସୁଛି ସହାୟତା। କରୋନା ଲଢ଼େଇରେ ଭାରତର ସାଥ ଦେଲେ ବନ୍ଧୁରାଷ୍ଟ୍ର, କାମ ଦେଲା ମୋଦିଙ୍କ ବିଦେଶ ନୀତି, ସହାୟତା କରୁଛନ୍ତି 40 ଅଧିକ ଦେଶ। ବ୍ରିଟେନ ପଠାଇଲା ଅକ୍ସିଜେନ ଉପକରଣ, 100 ଭେଣ୍ଟିଲେଟର ସହ 20 ମାନୁଆଲ ଭେଣ୍ଟିଲେଟର, 495 ଅକ୍ସିଜେନ ଉପକରଣ ଦେଉଛି ବ୍ରିଟେନ। ଭୁଟାନ ବି କରୁଛି ଭାରତକୁ ସାହାଯ୍ୟ, ପଠାଉଛି 40 ମେଟ୍ରିକ ଟନ୍ର ମେଡିକାଲ ଅକ୍ସିଜେନ। ଅଷ୍ଟ୍ରେଲିଆ ଦେଉଛି 500 ଭେଣ୍ଟିଲେଟର, 10,00,000 ସର୍ଜିକାଲ ମାସ୍କ, 5,00,000 P2 ଏବଂ N95 ମାସ୍କ, ଏଥିସହିତ 1,00,000 ସର୍ଜିକାଲ ପୋଷାକ, 100 ଅକ୍ସିଜେନ କନ୍ସେଣ୍ଟ୍ରେଟର୍ସ ଏବଂ ଫ୍ରାନ୍ସ ଦେଉଛି ସିଲିଣ୍ଡର। ସମୁଦ୍ର ଏବଂ ବାୟୁପଥରେ ଆସୁଛି ସହାୟତା, ଗୋଟିଏ ଗୋଟିଏ ଜେନେରେଟରରେ 10 ବର୍ଷ ପାଇଁ ଚାଲିପାରିବ ଗୋଟିଏ ହସ୍ପିଟାଲ, ଗୋଟିଏ ଲିକ୍ୱିଡ ଅକ୍ସିଜେନ ଥରକରେ 10,000 ଲୋକଙ୍କୁ ଅକ୍ସିଜେନ ଯୋଗାଇ ପାରିବ। ସେହିପରି ଆମେରିକାରୁ ସାହାଯ୍ୟର ବର୍ଷା ହେଉଛି, ପଠାଉଛି ଭେଣ୍ଟିଲେଟର ଓ ଅକ୍ସିଜେନ ଉପକରଣ, ଦେଉଛି 4,500,000 ରେମେଡେସିଭର ଔଷଧ, 100 ମିଲିୟନର କୋଭିଡ ସରଞ୍ଜାମ, 1,000 ଅକ୍ସିଜେନ ସିଲିଣ୍ଡର, 15 ମିଲିୟନ N95 ମାସ୍କ, 1 ମିଲିୟନ ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। 27 ଦେଶର ଶକ୍ତିଶାଳୀ ଗୋଷ୍ଠୀ ୟୁରୋପିଆନ ୟୁନିୟନ ବି ଦେଲା ଭାରତକୁ ସହାୟତାର ପ୍ରତିଶ୍ରୁତି। ଭାରତକୁ ସହାୟତା ପାଇଁ ୟୁରୋପିଆନ ୟୁନିୟନ ଏହାର ନାଗରିକ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିସାରିଛି। ଆୟରଲାଣ୍ଡ ଭଳି ଦେଶ ବି ସାହାଯ୍ୟ କରୁଛି ଭାରତକୁ, 700 ଅମ୍ଳଜାନ କଣ୍ଟେନର, 700 ଅମ୍ଳଜାନ ଉପକରଣ ପଠାଉଛି ଭାରତକୁ। ଜର୍ମାନୀ ବି ଦେଲା ସାହାଯ୍ୟର ପ୍ରତିଶ୍ରୁତି, ଯୋଗାଇବ 120 ଭେଣ୍ଟିଲେଟର, 80 ମିଲିୟନରୁ ଅଧିକ N95 ମାସ୍କ। ସିଙ୍ଗାପୁର ବି କରୁଛି ସହାୟତା, ପଠାଉଛି 500 BIPAP, 1250 ଅକ୍ସିଜେନ ଉପକରଣ, 4 କ୍ରାୟୋଜେନିକ ଅକ୍ସିଜେନ କଣ୍ଟେନର ଏବଂ ଅନ୍ୟାନ୍ୟ ଚିକିତ୍ସା ସାମଗ୍ରୀ ମଧ୍ୟ ଯୋଗାଉଛି। ସେହିପରି ସାଉଦି ଆରବ ସମୁଦ୍ର ପଥ ଦେଇ 80 ଟନ୍ର ତରଳ ଅମ୍ଳଜାନ ପଠାଉଛି, ହଂକଂ ଭଳି ଦେଶ 800 ଅକ୍ସିଜେନ ଉପକରଣ ପ୍ରଦାନ କରୁଛି, ଥାଇଲାଣ୍ଡ 4 କ୍ରାୟୋଜେନିକ ଅମ୍ଳଜାନ ଟ୍ୟାଙ୍କ ଦେଉଛି, UAE 6 କ୍ରାୟୋଜେନିକ ଅକ୍ସିଜେନ କଣ୍ଟେନର ଦେଉଛି। କରୋନା ମୁକାବିଲା ପାଇଁ ସମଗ୍ର ବିଶ୍ୱ ଏବେ ଭାରତକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି, କରୋନା ମହାମାରୀ ମୁକାବିଲାରେ କରାଯାଇଥିବା ସାହାଯ୍ୟର ଋଣ ପରିଶୋଧ କରୁଛନ୍ତି ବନ୍ଧୁରାଷ୍ଟ୍ର। ମୋଦିଙ୍କ ବିଦେଶ ନୀତି ସଫଳ ହୋଇଥିବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି, ସଙ୍କଟଜନକ ସମୟରେ ବିଶ୍ୱ ସମୁଦାୟ ଭାରତକୁ ସହାୟତା କରିବାକୁ
ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସଙ୍କଟ ସମୟରେ ବିଦେଶ ବି ଏବେ ଭାରତର ସାଥ ଦେଉଛନ୍ତି, ବନ୍ଧୁ ରାଷ୍ଟ୍ରମାନେ ବି ଏବେ ଏକଜୁଟ୍ ହୋଇଛନ୍ତି ଭାରତକୁ ସହାୟତା। ଏପଟେ ଦେଶରେ କରୋନା ମୁକାବିଲା ପାଇଁ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ହେବ ବଡ଼ ଘୋଷଣା ତା ଉପରେ ରହିଛି ସମସ୍ତଙ୍କ ନଜର। ଆଲୋଚନା ବର୍ତ୍ତମାନ ସମୟ ସରିଛି, ଏଠି ରଖୁଛୁ, ନମସ୍କାର।